ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଯେଉଁ ବ୍ୟକ୍ତିବିଶେଷଙ୍କ ଜୀବନରେ ବିବାହକୁ ନେଇ ସମସ୍ୟା ଦେଖାଦେଉଛି, ବିବାହରେ ବିଳମ୍ବ ହେଉଛି, ବିବାହ ଅଧାରେ ଭାଙ୍ଗି ଯାଉଛି କିମ୍ବା ବିବାହ ପାଇଁ ଇଚ୍ଛା ମୁତାବକ ପ୍ରସ୍ତାବ ଆସୁନାହିଁ। ଦର୍ଶକ ବନ୍ଧୁ, ଏମିତି ଯଦି ଜୀବନରେ ଅନେକ ପ୍ରକାର ବିବାହକୁ ନେଇ ସମସ୍ୟା ଦେଖାଦେଉଛି, ଦର୍ଶକ ବନ୍ଧୁ, ଏହି ସମସ୍ୟାର ସମାଧାନ ପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଦୁଇଟି ସଠିକ୍ ଏବଂ ଫଳପ୍ରଦ ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସପ୍ତମ ଘରେ ଖରାପ ଗ୍ରହର ଅବସ୍ଥାନ କିମ୍ବା ଜନ୍ମ ପତ୍ରିକାରେ ସପ୍ତମ ଘରର ଅଧିପତି ନୀଚ, ଅସ୍ତ କିମ୍ବା ପାପୀ ଗ୍ରହ ସହିତ ଅବସ୍ଥାନ କରିଥିଲେ ବିବାହରେ ବାଧା ଉତ୍ପନ୍ନ ହୋଇଥାଏ। ଦର୍ଶକ ବନ୍ଧୁ, ଝିଅମାନଙ୍କ ପାଇଁ ବିବାହର କାରକ ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ପୁଅମାନଙ୍କ ପାଇଁ ବିବାହର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ପ୍ରଥମ ଉପାୟଟି। ଆପଣ ସୋମବାର କିମ୍ବା ଶୁକ୍ରବାର ଦିନ 8ଟି ଛୁଆରାକୁ ଆଣନ୍ତୁ। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକ ଏହାକୁ ଶୁଖିଲା ଖଜୁର ବୋଲି କହନ୍ତି। ଏହି ଛୁଆରା ପୂଜା ସାମଗ୍ରୀ ଦୋକାନ ଏବଂ ଗ୍ରୋସରୀ ଦୋକାନରେ ମିଳିଥାଏ। ଏହି ଛୁଆରାକୁ ଆଣି ଯେଉଁ ବ୍ୟକ୍ତି ବିବାହ କରିବେ ତାଙ୍କ ତକିଆ ତଳେ ରାତିରେ ଶୋଇବା ପୂର୍ବରୁ ରଖି ଶୁଅନ୍ତୁ ଏବଂ ତା ପରଦିନ ଏହାକୁ ପ୍ରବାହିତ ଜଳରେ ବିସର୍ଜିତ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସୋମବାର ଦିନ ଯଦି ଆପଣ ଏହି ଉପାୟଟିକୁ କରୁଛନ୍ତି, ତେବେ ତା ପରଦିନ ମାନେ ମଙ୍ଗଳବାର ଦିନ ଏହାକୁ ଜଳରେ ବିସର୍ଜିତ କରନ୍ତୁ ଏବଂ ଶୁକ୍ରବାର ଦିନ ଯଦି ଆପଣ ଏହି ଉପାୟଟିକୁ କରୁଛନ୍ତି, ତେବେ ଶନିବାର ଦିନ ଏହାକୁ ଜଳରେ ବିସର୍ଜିତ କରନ୍ତୁ। ଏହି ଉପାୟଟିକୁ ଆପଣ 7 ଥର କରନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବେ ଶୁଭଫଳ ମିଳିବ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଉଭୟ ପୁଅ ଏବଂ ଝିଅ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ପରବର୍ତ୍ତୀ ଉପାୟଟି। ଆପଣ ଶୁକ୍ଳପକ୍ଷର ଯେକୌଣସି ବୃହସ୍ପତିବାର ଦିନ ମାନେ ଗୁରୁବାର ଦିନ ଗୋଟିଏ ତମ୍ବା ଲୋଟାରେ ଜଳ ଭରି ସେଥିରେ ଗୁଡ଼, ହଳଦୀ ଏବଂ ବୁଟ ଡାଲିକୁ ମିଶାନ୍ତୁ ଏବଂ ଏହାକୁ ନେଇ କଦଳୀ ଗଛ ମୂଳରେ ଢାଳି ଦିଅନ୍ତୁ ଏବଂ ଗୋଟିଏ ଘିଅର ଦୀପରେ କିଛି ହଳଦୀ କିମ୍ବା କେଶର ମିଶାଇ ସେହି ଗଛ ମୂଳରେ ଦୀପଟିକୁ ଜଳାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଆପଣଙ୍କର ମନସ୍କାମନା ଭଗବାନଙ୍କ ପାଖରେ କୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସର ସହିତ ଏହି ଦୁଇଟି ଉପାୟକୁ କରନ୍ତୁ। ଦେଖିବେ ଅଳ୍ପ କିଛି ଦିନ ଭିତରେ ଆପଣଙ୍କର ବିବାହ ଜନିତ ସମସ୍ୟା ସବୁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।